ଆମ କାଜଲ ଦେଇଙ୍କର ମା ମୁଭି ଦେଖି ମନ ଭିତରେ ମାତୃଶକ୍ତି ଜାଗ୍ରତ ହେଇଯାଇଥିଲା। ଆଉ ସେଇ ଭିତରେ ଆମେ ଟିକେ ସେଲ୍ଫି ନେଇଯାଇକି, ଟିକେ କିଛି କ'ଣ ଖାଇ ଖୁଇ ଦେଇ ସେଠି ବସ୍ ନାସ୍ତା ଟାଇପ୍ର, ତାପରେ ଚାଲିଗଲୁ ଆମେ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ଆମର ଭାରି ବୋରିଂ ଥିଲା, କାହିଁକି ନା ସେଠି ଦୁଇଟା ପାର୍ଟି ଚାଲିଥିଲା। ସେଥିପାଇଁ ଆମ ଖାଇବା ଆସିବା ବହୁତ ଲେଟ୍ ହେଇଯାଉଥିଲା। ଆଉ ମୋତେ ପ୍ରବଳ ଭୋକ, ପୁଅକୁ ପ୍ରବଳ ଭୋକ। ହେଲେ କ'ଣ ହେବ, ସିଏ ତ ସ୍ଥିର ନୁହେଁ ଗୋଟେ ମିନିଟ୍। ଯାହା ବି ହେଇଯାଉ, କିଛି ନା କିଛି ହାତ ତାର ଚାଲୁଥିବ, କିଛି ନା କିଛି କହୁଥିବ, କେଉଁଠି ନା କେଉଁଠି ସେ ଅନଉଥିବ, କିଛି ନା କିଛି ସେ କରୁଥିବ। ସେଲ୍ଫି କହିଲେ ବି ସେ କେତେବେଳେ ବି ମୋତେ ଦେଖିବନି, ସେଲ୍ଫିକି ଅନେଇବନି। ବହୁତ ବୋରିଂ ଥିଲା, ବହୁତ ଭୋକ ବି ଲାଗୁଥିଲା। ସେତେବେଳେ ମୁଁ ଟିକେ ଭିଡ଼ିଓ ବନାଉଥିଲି। ଆଉ ଯେତେବେଳେ ଖାଇବା ଆସିଗଲା, ସେତେବେଳେ ମୁଁ ତ ଭିଡ଼ିଓ ବନେଇବା କଥା ପୁରା ଭୁଲି ଯାଇଥିଲି। ପରେ ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ ବନେଇ ନାହିଁ। कोई बात नहीं, ଭିଡ଼ିଓ ନ ବନେଇଲେ କ'ଣ ହେଲା? ପ୍ଲେଟ୍ ତ ସେ ନେଇନାହାନ୍ତି ନା, ପ୍ଲେଟ୍ ତ ଅଛି। ସେ କଥା ଭାବି ଟିକେ ଖୁସି ହେଇକି ପ୍ଲେଟ୍ର ଫଟୋ ଉଠେଇକି ଆସିଗଲୁ ଘରକୁ। Bye bye.